ଓଡ଼ିଶାର ସମସ୍ତ ଶକ୍ତିପୀଠରେ ଏବେ ଚାଲିଛି ମାଆଙ୍କର ଷୋଳ ଦିନାତ୍ମକ ପୂଜା। ତେବେ ଆଜି ଆମେ ଅଛୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମାଆ ଚର୍ଚିକାଙ୍କ ପୀଠରେ, ଯେଉଁଠି ଦେଖିପାରୁଥିବେ ଆଜି ମାଆଙ୍କର ଆଜି ଅଷ୍ଟମ ଦିନରେ ପୂଜା ପହଞ୍ଚିଛି। ଯେଉଁଠି ଦେଖିପାରୁଥିବେ ପ୍ରତ୍ୟେକ ଦିନ ଏଠି ଷୋଳ ପୂଜା ଆରମ୍ଭରୁ, ଯେଉଁ ଷୋଳ ପୂଜା ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏଠି ଜାକଜକମରେ ପାଳନ ହୁଏ, ଧୁମଧାମରେ ପାଳନ ହୁଏ, ଭକ୍ତଙ୍କର ନାହିଁ ନଥିବା ଭିଡ଼ ଜମେ। କ'ଣ କହିବେ ଆପଣ, କେଉଁଠୁ ଆସିଥିଲେ? ଆଜ୍ଞା, ଆମେ ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆସିଛୁ ସପରିବାରରେ ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଦିନର ଆଶା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଏଇ ଅବସରରେ ଆମେ ସପରିବାର ଆସି ପହଞ୍ଚିଛୁ ମାଆଙ୍କ ପୀଠରେ। ବହୁତ ମାଆଙ୍କର ଦର୍ଶନ ଅତି ସୁନ୍ଦର ହେଲା, ହେଲା କି? ଆଉ ଏତିକି କୁହନ୍ତୁ, ଗୋଟେ କଥା ଅଛି ଆମର ଏଠି, ଯାହା କଥା ଅଛି ଯେ ଏଠି ମାଆଙ୍କୁ ଏଇ ଷୋଳ ପୂଜା ସମୟରେ ଯଦି ଦର୍ଶନ କରିବେ, ଯାହା ଆପଣଙ୍କ ମାନସିକ ଥିବ ତାହା ପୂରଣ ହୁଏ, ଏବଂ ଗୋଟେ ବିଶ୍ୱାସ ଅଛି ଆପଣ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ଆଉ କେମିତି ଦେଖୁଛନ୍ତି? ନା ଭଲ, ଆପଣ ଯେଉଁ କଥା କହିଲେ ସେଥିରେ ମୁଁ ଏକମତ, ହେଲା କି? ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେଣୁ ସେଇ ଆଶୀର୍ବାଦ ଥିବା ହେତୁ ଆମେ ସୁଦୂର ଯାଜପୁର ଏଠି ଟାଣି ହେଇ ଆସିଛୁ। କେତେ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗୁଛି ମାଆଙ୍କର ଆଜି ଦର୍ଶନ କରି। ଆଜି ମାଆଙ୍କର ମୁଁ କହିପାରିବିନି କି ବେଶ, ଷୋଳତ୍ମକ ଷୋଳ ଦିନାତ୍ମକ ପୂଜାର ଆଜି ଅଷ୍ଟମୀ ଅଷ୍ଟମୀ ଦିନରେ ପହଞ୍ଚି ସେଇ ପୂଜାରେ ଆଜି ମାଆଙ୍କର ଅତି ସୁନ୍ଦର ଦର୍ଶନ। ଆଜ୍ଞା, କେଉଁଠି ଆସିଥିଲେ? ଆଜ୍ଞା, ଧର୍ମଶାଳରୁ ଆସିଥିଲୁ, ଯାଜପୁର ଜିଲ୍ଲା ଧର୍ମଶାଳ। ଶୁଣିଲେ ମାଆଙ୍କ କଥା ଶୁଣିଥିଲୁ ଆଗରୁ, ଏଠି ଆଜି ତାଙ୍କ ପୂଜା, ଆଉ ଯାଉ ଆସିକି ଭଲ ସୁନ୍ଦର ଭାବରେ ଦର୍ଶନ ହେଲା, ଆମର ଅଭିଳାଷ ପୂରଣ ହେବ। ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ, ଯିବା କିଛି ମାଆଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବହୁତ ଦୂରରୁ ଆପଣ ଆସିଛନ୍ତି, ଏତେ ଦୂରରୁ ଆସିଲା ପରେ ମାଆଙ୍କୁ ଦର୍ଶନ କଲେ କ'ଣ ମନେ ଦେଖି? ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଗ ଥରକ ଆସିଥିଲି, ମାଆଙ୍କୁ ଦର୍ଶନ ଭଲ ଠିକ୍ସେ କରିନଥିଲି, ଆଜି ଦେଖିଲି ବହୁତ ଖୁସି ଲାଗିଲା, ସେଥିପାଇଁ ବହୁତ ଆତ୍ମସନ୍ତୋଷ ଅଛି। ତ ମଝିରେ ପୂଜା ଯାହା ଆମେ କହନ୍ତି, ଯେଉଁ ଯାତ୍ରା ଯାନିଯାତ୍ରା ବନ୍ଦ ଥିଲା, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ ଜାରି ହୋଇଥିଲା, କରୋନା ମହାମାରୀ ସାରା ସଂସାରକୁ ଗୋଟେ ପ୍ରକାର ଭୟଭୀତ କରିଥିଲା, ଏବେ ଦୀର୍ଘ 2 ବର୍ଷ ପରେ ପୁଣି ମାଆଙ୍କୁ ପାଖରୁ ଦର୍ଶନ କଲା ପରେ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ସେ ସମୟ ତ କେମିତି ଥିଲା ଯେତେବେଳେ ଆପଣ ମନ୍ଦିର ଯାଇପାରୁନଥିଲେ? ଭଲ ଲାଗିଲାନି ଟୋଟାଲ, ସେଥିପାଇଁ ଆଜି ବାହାରିକି ଆସିଛୁ ମାଆଙ୍କ ଦର୍ଶନ ପାଇଁ। ଆଜ୍ଞା, ବୟସର ଅପରାହ୍ନରେ ପହଞ୍ଚିଲେଣି ମାଆଙ୍କ ସହିତ ଆଲୋଚନା କରିବା। ମାଆ, ଆପଣଙ୍କ ବୟସ କେତେ ହେବ? 70। ଆଜ୍ଞା, କେଉଁଠୁ ଆସିଥିଲେ? ଯାଜପୁର ଚଣ୍ଡିଖୋଲରୁ। ମାଆଙ୍କୁ କ'ଣ, ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି? କ'ଣ ଆଉ ଆମେ ଜାଣିବୁ, ଝିଅ ଘରକୁ ଆସିଲି, ଝିଅ ଘର ନାହିଁ, ଆଉ ଏ ମାଆଙ୍କୁ ଦେଖିବି ଦେଖିବି ବୋଲି ଆଉ ଦେଖିପାରୁନଥିଲି, ମାଆଙ୍କର ଏମିତି ଡୋରି ନାଗିଲା, ଝିଅ ଘରୁ ଏଠି ପଳେଇ ଆସିଛି। ମାଆଙ୍କୁ ଦେଖିଲେ କ'ଣ, କେମିତି ଦେଖିଲେ ମାଆଙ୍କୁ? ଦେଖିଲି ମାଆଙ୍କ ଉପ ସବୁ ମାଆଙ୍କୁ ତ ଦେଖିଲେ ଭଲ ଲାଗେ। ମାଆ ବିଷୟରେ ଶୁଣିଥିଲେ? ହଁ, ଶୁଣେ, ଟିଭିରେ ଦେଖେ, ଆଉ ମାଆ ତ ସେ ସବୁ ଜାଣିଛନ୍ତି। କ'ଣ କହିଛି? ଛୋଟ ପିଲାଙ୍କ ସହିତ ଆଲୋଚନା କରିବା। ଝିଅ, କେଉଁଠୁ ଆସିଥିଲ? ମାଆଙ୍କ ବିଷୟରେ ଜାଣିଥିଲ, କିଛି ଶୁଣିଥିଲ ଆଗରୁ? ନା, ସେମିତି କି ଶୁଣିନି, ଏଠିକି ଆସିକି ଦେଖୁଛି, ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି। କେଉଁଥିରେ ପଢୁଛ? ହଁ, ଷଷ୍ଠରେ। ମା ଚର୍ଚିକା ବିଷୟରେ କିଛି ଶୁଣିଥିଲ? ନା, ମୁଁ ଜାଣିଥିଲି ଯେ ଏଠିକି ଆସିଲେ ଯାହା ମାଗିଲେ ସେଇଟା ପୂରଣ ହୁଏ। କ'ଣ ମାଗିଲେ ମାଆଙ୍କୁ? କାଠ ଫୁଲ ହେବା ପାଇଁ। ହଁ, ସେ ତ ମନ୍ଦିର କେମିତି ଲାଗିଲା ଆପଣଙ୍କୁ? ବହୁତ ଭଲ ଲାଗିଲା ଏଠି। ଆଉ କ'ଣ କ'ଣ ଭଲ ଲାଗିଲା? ହଁ, ଏଠି ମାଆଙ୍କୁ ଦେଖିକିଣା ବି ଭଲ ଲାଗିଲା, ଆଉ ଏଠି ବେଶ କେମିତି ମାଆଙ୍କର ଦେଖିଲେ କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ଝିଅଙ୍କ ସହିତ ଆଲୋଚନା କରିବା, କେଉଁଥିରେ ମାଆ ପଢୁଛ? +2 ଫାଷ୍ଟ। ଆଜ୍ଞା, କେଉଁଠୁ ଆସିଥିଲେ? ଯାଜପୁର ଛତିଆରୁ। ଆଜ୍ଞା, କ'ଣ କହିବେ ମାଆଙ୍କ ବିଷୟରେ? ବହୁତ ତୃପ୍ତି ଅନୁଭବ ହେଲା ମାଆଙ୍କର ଦର୍ଶନ, ବହୁତ ଦିନରୁ ଆସିଥିଲେ ମାଆଙ୍କ ପାଖକୁ ଆସିବାକୁ, ଆଜି ଆସିଛି, ବହୁତ ଆନନ୍ଦ ଲାଗୁଛି, ବହୁତ ହିଁ ତୃପ୍ତି ଅନୁଭବ ହେଉଛି ମାଆଙ୍କର ବେଶ ଦେଖିକି, ବହୁତ ହିଁ ଶାନ୍ତି ଲାଗୁଛି। ଷୋଳ ପୂଜାରେ ଏଠି ଶୁଣିଥିଲେ? ଷୋଳ ପୂଜାରେ ମାଆଙ୍କର ଏଠି? ହଁ, ଶୁଣିଥିଲି କିନ୍ତୁ କେବେ ଦେଖିନଥିଲି, ଆଜି ଦେଖିକି ବହୁତ ଖୁସି ଲାଗୁଛି। କେମିତି ଲାଗୁଛି ମାଆଙ୍କ ବେଶ, ମାଆଙ୍କ ମନ୍ଦିର? ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ତୃପ୍ତି ଅନୁଭବ ହେଉଛି। ମନରେ ଯାହା ଆସିଥିଲା ତାହା ମାଗିଲି। କୁହନ୍ତି ଏଠି ଷୋଳ ପୂଜାରେ ଆସିକି ଯାହା ମାନେ ମନସ୍କାମନା ଥିବ ସେଠି ପୂରଣ ହୁଏ ଏଠି ଆସିକି, ତ ଯାହା ମନରେ ଆସିଥିଲା ମାଗିଲି, ଆଶା ଅଛି ମାଆ ପୂରଣ କରିବେ ମୋର। ତ ଶୁଣୁଥିଲେ ଆମ ସହିତ କୁନୁକୁନି ଝିଅ କଥା ହେଉଥିଲେ, ଏବଂ ପରିବାରର ଅନ୍ୟ ବର୍ଗ ଗୁରୁଜନମାନେ କଥା ହେଉଥିଲେ, ମାଆଙ୍କ ବିଷୟରେ କହୁଥିଲେ ଯେ ମାଆଙ୍କ କଥା ଶୁଣିଛନ୍ତି, ମାଆଙ୍କ ମହିମା ବିଷୟରେ ମଧ୍ୟ ଶୁଣିଛନ୍ତି, ଏଠି ଷୋଳ ପୂଜାର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ସେ କଥା ମଧ୍ୟ କହୁଥିଲେ, ଏବଂ କୁନୁକୁନି ଝିଅ ମଧ୍ୟ କହୁଥିଲେ କିଭଳି ଭାବରେ ମାଆଙ୍କର ଦର୍ଶନ କରି ଆଜି ସେ ଖୁସି ଲାଭ କରିଛନ୍ତି, ତୃପ୍ତି ଲାଭ କରିଛନ୍ତି। କଟକ ଜିଲ୍ଲା ବାଙ୍କି ମାଆ ଚର୍ଚିଙ୍ଗାଙ୍କ ପୀଠରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।